गणेशाय नमः। ॐ नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्। भागवत महापुराण नवम स्कंध चतुर्थ अध्याय। परीक्षित उवाच नाभागपुत्र अम्बरीश सृजेण गोविन्द विश्वास। ब्राह्मण शाप न लागिला मोते तो संदेह लागिला। जेहु ब्रह्मांड वज्र घोर के मन्ते तहु हेला पार। किर्बा ताहार तप फल हरिला ब्रह्म शापानल। ए कथा कह मुनि मोते संशय लागिला कचिते। श्री शुक उवाच ए मन्ते राजा प्रश्न शुणे। शुक कहन्ति मञ्जुवाणी। शुण राजन एक चिते जे प्रश्न वंशानुचरिते। नाभाग पुत्र अम्बरीश जे मन्ते विष्णुर विश्वास। ब्राह्मण शाप न लागिला अन्ते से गोविन्दे पशिला। से सप्तद्वीपे एक राजा शोभे पाळई जन प्रजा। अव्यय संपद ताहार विभवे के करु गोचर। सप्तद्वीप राजा गणे पादे खटन्ति अनुक्षणे। शरीर सुख कुन इच्छे संपद स्वप्न प्राय लेखे। जे प्राणी संपद इच्छई अन्ते नरके से पड़ई। ए मन्त निश्चय जानी मने हरि भक्ति अनुक्षणे। विष्णु भक्त जेते जन ताहांको स्नेह प्रतिदिन। साधुंको पादे नित्य सेवे संसार आत्मा रूप भावे। हरि चरणे देई मन विष्णु चारणे बदन। विष्णुर मंदिर मार्जने कर निवेश अनुदिने। श्रवण जुग तार श्रोता नित्य शुणई हरि कथा। निरते ताहार नयन कल्पई भक्तिर दर्शन। शरीर कर्म अनुदिने कल्पे भगत आलिंगने। हरि चरण पद गंधे आघ्राणे कल्पे अनुमोदे। कृष्ण निर्माल्य भोग राशि तार रसना रंगे बसी। चरण जुग कल्पे नित्य कृष्ण मंदिर उपगते। शिर ऋषिकेश चरणे कल्पे नमिव अनुक्षणे। शरीर कल्पे अनुदिने विष्णु वैष्णव आलिंगने। हरि भक्त जने रति
নিরতে কল্পে তার মতি দেহাদি বিষয় সহিতে অর্পিত হরি ভাবে নিত্যে বিপ্র দেবতা পাদে সেবে প্রজাଙ୍କୁ দেখে বিষ্ণু ভাবে সকল সম্পদ প্রসিদ্ধি ইচ্ছই পুণ্য সোমেধি বিপ্রচରଣ দান ପୂଜେ যে অধি যজ্ঞ বিধি ପୂজে অত্রি বশিষ্ঠ গৌতম সঙ্গতে ঘেনি বিদ্বজন তীর্থ সেবন অনুমতে সরস্বতীর অভিশ্রুতে যাহার যজ্ঞ সভা মধ্যে ত্রিদশে অত্যন্ত আনন্দে মুনি ব্রাহ্মণ মেଳେ বসি নিত্য যজ্ঞକୁ পরশংসি দেব মনুষ্য সভাগতে সর্বে দিশন্তি একমতে দেব সে সভা মধ্যে রহি স্বর্গ গমনে ইচ্ছা নাই বিষ্ণু কীর্তনে সভা মধ্যে সকল শুণନ୍ତି আনন্দে স্বর্গর প্রায় মহিদিশে অষ্টম বিধি যহি বসে এমন্ত ভক্তি যোগ বଳେ সে রাজা সরস্বতী কূলে স্বধর্মে বিষ্ণুଙ୍କୁ তোষিলা সর্ব সংশয় উপেক্ষিলা গৃহ সম্পদ দ্বারা সুত জ্ঞাতি বান্ধব ইষ্ট মিত্র রাজ সম্পদ আদি যেতে যে অশকুঞ্জর সহিতে অপরে দিব্য বস্তু যেতে ইচ্ছা ন করে তার চিতে নিরতে গোবিন্দ চরণে মন নিবেশি অনুক্ষণে তাহার শুদ্ধ চিত্ত জাଣି চক্র কুরাই চক্র পাଣି ବୋଇଲେ ଅମ୍ବରୀଶ ମେଳେ ତୁ ଚକ୍ର ଥିବୁ ସବୁ କାଳେ ତାହାକୁ ରଖ ନିରନ୍ତରେ ଯେ ମନ୍ତେ ସର୍ବ ଦୁଃଖ ତରେ ଏମନ୍ତେ ବିଷ୍ଣୁ ଆଜ୍ଞା ପାଇ ସେ ଚକ୍ର ରକ୍ଷା କଲା ଯାଇ ସେ ରାଜା ପତ୍ନୀର ସಮೇତେ ଉପାସୀ ଏକାଦଶୀ ବ୍ରତେ କାର୍ତ୍ତିକ ଶୁକ୍ଳ ପକ୍ଷେ ହରି ପୂଜିଲା ଉପବାସ କରି ପ୍ରଭାତ କାଳେ ମଧୁବନେ କାଳିନ୍ଦୀ କୂଳେ ଏକ ଧ୍ୟାନେ ଆନନ୍ଦେ ପତ୍ନୀର ସಮೇତେ ବିଷ୍ଣୁ ପୂଜଇ ଦୃଢ଼ ଚିତ୍ତେ ଦ୍ରବ୍ୟ ସମ୍ପଦ ଅତିରେକେ ପୂଜିଲା ମହାଅଭିଷେକେ ଉତ୍ତମ ବସ୍ତ୍ର ଅଳଙ୍କାର ସୁଗନ୍ଧ ମାଲ୍ୟ ଉପହାର ସଙ୍ଗତେ ଘେନି ନିଜ ନାରୀ ଏକାନ୍ତ ଭାବେ ପୂଜା କରି ଉତ୍ତମ ବ୍ରାହ୍ମଣ ବସାଇ ସୁବର୍ଣ୍ଣ ଧେନୁ କନ୍ୟା ନେଇ ଧେନୁକୁ କରି ଅଳଙ୍କାର ସୁବର୍ଣ୍ଣ ଶୃଙ୍ଗ ରୌପ୍ୟ ସୁର ବିବିଧ ବସ୍ତ୍ର ମଣ୍ଡି ଅଙ୍ଗେ ଗନ୍ଧାଦି ଧୂପ ଦୀପ ସଙ୍ଗେ ପୃଷ୍ଠ ଦେଶରେ ତାମ୍ର କାଂସେ ଧେନୁକୁ ମଣ୍ଡିଲା ହରସେ ସୁଶୀଳା ବତ୍ସା ପୟସିନୀ ମଣ୍ଡିଲା ଅଳଙ୍କାର ଘେନି
ବିପ୍ର ବସାଇ ବାକ୍ୟ କଲା, ସତେ ଅୟୁତ ଧେନୁ ଦେଲା। ସୁସ୍ୱାଦୁ ଅନ୍ନ ସଡ଼ର ସେ, ବିପ୍ରଙ୍କୁ ଭୁଞ୍ଜାଇ ହରସେ। ବିପ୍ରଙ୍କୁ ପଦ ଯୁଗ ଲାଗି, ପାରଣା ଅର୍ଥେ ଆଜ୍ଞା ମାଗି। ଉଦ୍ୟମ କରନ୍ତେ ନୃପତି, ଏମନ୍ତେ ମିଳିଲା ଅତିଥି। ଦୁର୍ବାସା ଧୂର୍ଜଟିର ଅଂଶେ, ଯାହାକୁ ଦେଖି ଜନତ୍ରାସେ। ତାହାକୁ ଦେଖି ନୃପମଣି, ଆସନ ପାଦାସନ ପାଣି। ପୂଜିଲା ଅତିଥି ସ୍ୱଭାବେ, ଆନନ୍ଦେ ଅତି ଗୌରବେ। ପୂଜି ଚରଣ ତଳେ ପଡ଼ି, ରାଜା ବୋଲଇ କର ଯୋଡ଼ି। ଭୂମୁନି ପାରଣା ମୋହର, ମୋହର ତୁଲେ ଭିକ୍ଷା କର। ତକ୍ଷଣେ ଅମ୍ବରୀଶ ବୋଲେ, ମୁନି ଆହ୍ନିକ କର୍ମ କଲେ। ଆନନ୍ଦ ମନ ମୋଦ ଭରି, କାଳିନ୍ଦୀ ଜଳେ ସ୍ନାନ କରି। ବିଳମ୍ବେ ଧ୍ୟାନ ସନ୍ଧ୍ୟା କଲେ, ସୁସ୍ଥିରେ ବସି ନଦୀ କୂଳେ। ଏବେ ହସୁଣ ନୃପମଣି, ରାଜା ବିଷାଦ ମନେ ଗୁଣି। ପାରଣା ହୋଇ ବହୁଛୁର, ଅତିଥି ନଇଲେ ମୋହର। କେମନ୍ତେ କରିବି ଭୋଜନ, ଅବଜ୍ଞା କରି ମହାଜନ। ଅର୍ଦ୍ଧ ମୁହୂର୍ତ୍ତେ ଅଛି କାଳ, ତଥାପି ପାରଣାର ବେଳ। ଉଭୟ ସଂଶୟ ଲାଗିଲା, ମୋତେ ତ ସଙ୍କଟ ପଡ଼ିଲା। ଯେ କର୍ମ କଲେ ସାଧୁ ବାଣୀ, ଲୋକେ ବୋଲିବେ ମୋତେ ଶୁଣି। ଅଧର୍ମ ନ ଲାଗିବ ମୋତେ, ପାରଣା କରିବେ ଦମତେ। ଜଳ ଗଣ୍ଡୁ ସେ କରି ପାନ, ଅତିଥି କରାଇ ଭୋଜନ। ପଛେ ମୁଁ କରିବି ଆହାର, ଏତେ ବିଚାରି ନୃପବର। ଜଳ ପାରଣା ଅପାରଣ, ଏ ଆଦି ନିଗମେ ପ୍ରମାଣ। ବିଚାରି ବ୍ରାହ୍ମଣଙ୍କ ତୁଲେ, ଜଳ ଭୋଖିଲା ସେ ନିରଳେ। ତକ୍ଷଣେ ଜଳ ପାନ କରି, ଭୟେ ସୁମରି ହରି ହରି। ଦୁର୍ବାସା ଗମନ ଚାହିଁ, ରାଜା ଚାହିଁଲା ତାପ ପାଇ। ଦୁର୍ବାସା ଯମୁନାର କୂଳେ, ସ୍ୱକର୍ମ କରି ପ୍ରାନ୍ତ କାଳେ। ମିଳିଲେ ଅମ୍ବରୀଶ ପାଶେ, ପାରଣା କରିବାର ଆସେ। ନୃପତି କରି ବହୁମାନ୍ୟ, ବୋଲଇ କରିବା ଭୋଜନ। ଏମନ୍ତେ ଅମ୍ବରୀଶ ବାଣୀ, ଦୁର୍ବାସା ବହୁମାନ୍ୟ ଜାଣି। ସ୍ୱଭାବେ ସର୍ବଜ୍ଞାତା ପୁଣ, ଜାଣିଲେ କଲା ଏ ପାରଣ। ରାଜାର ବଦନ ନାହିଁ, ବୋଇଲେ କୋପ ଭର ହୋଇ। ତୁ ଅନାଦର କରି ମୋତେ, ଜଳ ଭୋଖିଲୁ ଯେ ଗୁପତେ। ଅତିଥି କରି ଅବହେଳେ, ଅଗ୍ରେ ଭୋଖିଲୁ ଜଳ ଭୋଳେ। ଉଚ୍ଛିଷ୍ଟ ଭୁଞ୍ଜିବି କେମନ୍ତେ, ତୁ ଯେ ଅବଜ୍ଞା କଲୁ ମୋତେ। ତୁ
ତୁ ମୋତେ କଲୁ ଅବହେଳ, ଭୁଞ୍ଜ ତୁ ଅଧର୍ମର ଫଳ। ଏମନ୍ତ ବୋଲି କୋପ ଭରେ, ଜଟା ଉପାଡ଼ି ନିଜ କରେ। ଭ୍ରୁକୁଟି କୁଟିଳ ଲୋଚନ, ରାଜାଙ୍କୁ ବୋଲନ୍ତି ବଚନ। ଦେଖ ଏ ନୃପତିର ଗତି, ସମ୍ପଦେ ହୋଇ ମୂଢ଼ମତି। ଧର୍ମ ବଞ୍ଚିତ ବିଷ୍ଣୁ ଭକ୍ତେ, ବୋଲେ ଈଶ୍ୱର ମୁଁ ଜଗତେ। ଅତିଥି ମୋତେ ପୂଜା କଲା, ଆପଣା ଅର୍ଥେ ନିମନ୍ତ୍ରିଲା। ଭିକ୍ଷା ନ ଦେଇ ଅଗ୍ରେ ମୋତେ, ପାରଣା କଲା ଏ ଗୁପତେ। ମୋତେ ତ କଲୁ ଅବହେଳ, ସଦ୍ୟ ତୁ ଭୁଞ୍ଜ ତାର ଫଳ। ଜଟା ଉପାଡ଼ି ନିଜ କରେ, ପେଶିଲା ରାଜାର ଉପରେ। ଜଟାକୁ ଚାହିଁ ଆଜ୍ଞା ଦେଲା, ଅନଳ ହୁଅ ତୁ ବୋଇଲା। ତକ୍ଷଣେ ହୁଙ୍କାର କରାଳ, ଉଠିଲା କୃତି ହାଅନଳ। ତେଜେ ଆଚ୍ଛାଦେ ଦଶ ଦିଶ, ପବନ ବହେ ଅଣଚାଶ। ଧୂମ ପୂରିତ ଦଶ ଦିଶେ, ବେଗେ ଧାଇଁଲା ଘୋର ରୋଷେ। ପ୍ରଳୟାନଳ ପ୍ରାୟ ହୋଇ, ମିଳିଲା ରାଜା ଆଗେ ଯାଇ। ଦେଖି ତାହାର ତେଜ କଳା, ରାଜା ଚରଣେ ନ ଘୁଞ୍ଚିଲା। ଜ୍ୱଳନ୍ତ ଖଡ଼ଗ ହସ୍ତେ ଧରି, ରାଜାକୁ ରହିଲା ଉଭାରି। ଭୂମିକମ୍ପଇ ପାଦ ଘାତେ, ପର୍ବତେ ପଡ଼ିଲେ ଯେ ବାତେ। ତାର ବଦନ ରାଜା ଚାହିଁ, ମନେ ଚିନ୍ତିଲା ଭାବଗ୍ରାହୀ। ତକ୍ଷଣେ ବିଷ୍ଣୁ ଚକ୍ର ଆସି, କୋଟିଏ ସୂର୍ଯ୍ୟ ପ୍ରାୟ ଦିଶି। କୃତି ହାଅନଳ ଉପରେ, ପଡ଼ିଲା ମହାଘୋର ତରେ। ତକ୍ଷଣେ ଅନଳ ଲଭିଲା, ଦିଗ ଆକାଶ ପ୍ରକାଶିଲା। ସୁଦର୍ଶନ ତେଜ ଦେଖି, ଦୁର୍ବାସା ଭୟେ ବୁଜେ ଆଖି। ବଦନେ ଦେଇ ବେନିକର, ଭୟେ କମ୍ପଇ ଥରହର। ସମ୍ଭ୍ରମେ ଚାହିଁ ନ ପାରିଲା, ଜୀବନ ଭୟେ ପଳାଇଲା। ତାର ଭାଜିଲା ଦେଖି ପଛେ, ଚକ୍ର ହିଁ ଧାଇଁଲା ପ୍ରତ୍ୟକ୍ଷେ। ମଣ୍ଡୁକ ଦେଖି ସର୍ପ ଯେହ୍ନେ, ଧାମଇ ଗର୍ଜିତ ବଦନେ। ଦୁର୍ବାସା ଦୋଷ ଦିଗ ଚାହିଁ, ଭୟେ ନ ପାରଇ ପଳାଇ। ପଶିଲା ମେରୁ ଗୃହ ମଧ୍ୟେ, ସୁଦର୍ଶନ ଘୋର ନାଦେ। ଦିଗ ଆକାଶ ଭୂମି ଗତେ, ବିବର ସମୁଦ୍ର ସହିତେ। ଦିଗପାଳଙ୍କ ପୁରେ ରୁଚେ, ଚକ୍ରକୁ ଚାହିଁ ପୁଣି ଘୁଞ୍ଚେ। ଯହୁଁ ଯହିଁକି ଧାମେ ବେଗେ, ସୁଦର୍ଶନ ପଛେ ଲାଗେ। ସୁଦର୍ଶନ ତେଜ ଦେଖି, କେହି ନ ପାରେ ତାକୁ ରଖି। ରକ୍ଷଣେ ସ୍ଥାନ ନ ପାଇଲା, ସତ୍ୟଲୋକକୁ ପଳାଇଲା। ଶୂନ୍ୟେ ପଳାନ୍ତେ ବହୁ ଦୁଃଖେ, ଭୟେ ପଶିଲା ବ୍ରହ୍ମଲୋକେ। ବ୍ରହ୍ମାର ସମୀପେ ମିଳିଲା,
ଶରଣ ସମ୍ଭାଳ ବୋଇଲା ଡାକଇ ପଶିଲି ଶରଣ ବିଧାତା ରଖ ମୋର ପ୍ରାଣ ହେମନ୍ତ ମୁନି ମୁଖ ଶୁଣି ଉଠି କହନ୍ତି କୁଶ ପାଣି ମୁଁ ବ୍ରହ୍ମା ଈଶ୍ୱର ସହିତେ ଭୃଗୁ ଦକ୍ଷାଦି ମୁନି ଯେତେ ପ୍ରଜା ଈଶ୍ୱର ଭୂତେଶ୍ୱର ଦେବ ସହିତେ ସୁରେଶ୍ୱର ଯେ ହରି ଆଜ୍ଞା ଶିରେ ଧରି ଯେଝା ବିଷয়ে ଅଧିକାରୀ ଅଛୁ ସଂସାର ଲୋକ ହିତେ ତାରି ପୁରଖି ବୁକେ ମନ୍ତେ ହେମନ୍ତେ ବିଧାତା ବଚନ ଶୁଣି ଦୁର୍ବାସା ମନେ ଛନ ତହୁଁ ନିରାଶ ମନ ଛନେ ବନେ ପଶିଲା ଶିବ ସ୍ଥାନେ ତହୁଁ ନିରାଶ ମନ ଛନେ ବନେ ପଶିଲା ଶିବ ସ୍ଥାନେ ଶଙ୍କର ଚରଣେ ପଡ଼ିଲା ଶରଣ ସମ୍ଭାଳ ବୋଇଲା ଶୁଣ ଦୁର୍ବାସା ତତେ କହୁଁ ଆମ୍ଭେ ଯାହାର ଆଜ୍ଞା ବହୁ ବ୍ରହ୍ମାଣ୍ଡ ପାଳିଣ ପ୍ରକାଶେ ଯେବା ବିଷୟ ବୀଜ କୋଷେ କାଳର ବଳେ ଦୃଶ୍ୟ ଦୃଶ୍ୟ ଭ୍ରମନ୍ତି ବିଷୟ ପ୍ରକାଶ ତାହାଙ୍କ ମଧ୍ୟେ ଆମ୍ଭେ ଭ୍ରମି ଗତାଗତେଣ ପଥ ଶ୍ରମୀ ମୋ ସଙ୍ଗେ ବ୍ରହ୍ମାର କୁମରେ ନାରଦ ବ୍ରହ୍ମ ମୁନି ବରେ କପିଳ ଦେବଳ ଆସୁରୀ ଧୌମ୍ୟ ମରିଚି ଆଦି କରି ଯେ ଅନ୍ୟ ଜନ ମୁନି ଜନେ ବେଦାନ୍ତ ଯାର ଦର୍ଶନେ ଜାଣି ନ ପାରି ଜାଗ ମାୟା ନିରତେ ସମ୍ଭ୍ରମେ ବିଷୟା ସେ ବିଷ୍ଣୁ ଶସ୍ତ୍ର ନିବାରଣେ ସମର୍ଥ କେ ଅଛି ଶରଣେ ତୁ ଏବେ ଚଳି ବିଷ୍ଣୁପୁର ହରି ଚରଣ ଆଶ୍ରୟ କର ସେ ତୋତେ ରଖିବେ ଶରଣ ଅନ୍ୟଥା ନାହିଁ ପରିତ୍ରାଣ ଦୁର୍ବାସା ଈଶ୍ୱର ବଚନେ ପ୍ରବେଶ ବିଷ୍ଣୁର ଭୁବନେ ଲକ୍ଷ୍ମୀ ସହିତେ ଯହିଁ ହରି ଅଛନ୍ତି ଗୃହାଶ୍ରମ କରି ବିଷ୍ଣୁର ଚକ୍ର ତେଜ ଭରେ ଘର୍ମ ଦୂଷିତ କଳେବରେ ଦୁର୍ବାସା ଶୋକ ଗଦ ଗଦେ ପଡ଼ିଲା ବିଷ୍ଣୁ ପାଦ ପଦ୍ମେ କାତରେ କମ୍ପଇ ଶରୀର ଡାକଇ ପ୍ରଭୁ ରକ୍ଷା କର ଭୋନାଥ ଅନନ୍ତ ଅଚ୍ୟୁତ ତୁ ସନ୍ଥ ଜନଙ୍କର ନାଥ ମୁଁ ତୋତେ ଅପରାଧ କରି ଶରଣ ଗଲି ରଖ ହରି ତୋର ସେବକ ଅପରାଧ କଲଇ ରଖ ହେ ଗୋବିନ୍ଦ ତୋର ଭକତ ତୋର ଲୋକ ମୋତେ ଚକ୍ର ତେଜୁ ରଖ। ଶ୍ରୀ ଭଗବାନ ବାଚ ଦୁର୍ବାସା ମୁଖ ଚାହିଁ ହରି କହନ୍ତି ଅତି ମଦ ଭରି ମୁଁ ଭକ୍ତ ଜନର ଦୀନ ମୋ ତହୁଁ ଭକ୍ତ ନୁହେଁ ଭିନ୍ନ ଭକତ ଦେହ ପ୍ରାଣ ମୁହିଁ ସେବକ ପ୍ରାୟ ପଛେ ଥାଇ ସାଧୁଙ୍କ ହୃଦେ ମୁଁ ବସଇ ସେ ମୋର ହୃଦ ଗତେ ଥାଇ ତାଙ୍କ ଭକତି ପ୍ରୀତି ମତେ
ଆନନ୍ଦ ଦେଉଥାଇ ଚିତେ ଭକ୍ତଟି ମୋହର ଶରୀର ତିଳେ ନାହିଁ ଅଭ୍ୟନ୍ତର ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ ଅତ୍ୟନ୍ତ ପ୍ରିୟ ମୋ ଭକତ ମୁଁ ଯେ ଭକତ ଜନହିତ ତାତଃ ପ୍ରିୟ ନାହିଁ କେହି ଶୁଣ ଦୁର୍ବାସା ମନ ଦେଇ ଏ କଥା ମୁନିଙ୍କ ସଙ୍ଗତେ ଜାଣନ୍ତି ନିଗମ ଆଗତେ ଏ କଥା ପରମ୍ପରା ବିଧି ବେଦ ପୁରାଣ ମାର୍ଗେ ସିଦ୍ଧି ଯେ ପଶେ ମୋହର ଶରଣେ ସମ୍ପଦ ତୁଚ୍ଛ ପ୍ରାୟ ମଣେ ଦାରା ମନ୍ଦିର ସୁତ ଧନ କେବେ ନ କଳ୍ପେ ତା ମନ ଯେ ପ୍ରାଣ ଛାଡ଼େ ମୋର ହିତେ ମୁଁ ତାକୁ ଛାଡ଼ିବି କେମନ୍ତେ ମୋର ବିଷୟେ ଚିତ୍ତ ସ୍ଥାପି ମୋତେ ଦେଖନ୍ତି ଆତ୍ମରୂପୀ ମୁଁ ତାଙ୍କୁ ଦୃଶ୍ୟ ସର୍ବଭୂତେ ହୃଦୟରେ ଥାଇ ଅବିରତେ ଭକ୍ତିରେ ମୋତେ ବଶ କରି ଯେ ସନେ ସତ୍ପୁରୁଷେ ନାରୀ ମୋର ଚରଣ ନିତ୍ୟ ଚିନ୍ତି ଚତୁର୍ଦ୍ଧା ମୁକ୍ତି ନ ବାଛନ୍ତି ଜନ୍ମ ମରଣ ତାର ନାହିଁ ସ୍ଥିତି ସଂହାର ଆଉ କାହିଁ ମୋର ହୃଦୟ ଭକ୍ତ ଜନ ମୁଁ ହିଁ ଯେ ତାହାଙ୍କ ଜୀବନ ମୋ ତହୁଁ ନ ଜାଣନ୍ତି ଆନ ମୁଁ ତାଙ୍କ ପ୍ରିୟ ଇଷ୍ଟ ଧନ ଏବେ ମୋ ଭକ୍ତ ଅପରାଧେ ସୁଦର୍ଶନ ତୋତେ ବୋଧେ ଯେ ମୋର ଭକ୍ତଙ୍କୁ ପୀଡ଼ନ୍ତି ମୋ ଚକ୍ର ତେଜେ ନାଶ ଯାନ୍ତି ବିପ୍ରେ ଯେ ବେଦ ବିଦ୍ୟା ବଳେ ଶ୍ରେୟ ଲଭନ୍ତି ଏ ଶୟଳେ ସେ ଯେବେ ଭକ୍ତଙ୍କୁ ପୀଡ଼ନ୍ତି ଉଭୟ କୁଳୁ ନ ତରନ୍ତି ଏବେ ତୁ ଯାଅ ବେଗ ହୋଇ ନା ଭାଗ ପୁତ୍ର ଅଛି ଯହିଁ ତାର ଶରଣ ବେগে ପଶ ନ ଲାଗୁ ମୋର ଚକ୍ର ତ୍ରାସ ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ଗୋବିନ୍ଦ ଆଜ୍ଞାର ପ୍ରମାଣେ ଦୁର୍ବାସା ଗଲେ ତତ୍କ୍ଷଣେ ହରି ଭକତଙ୍କ ମହିମା କେ କହିପାରେ ଗୁଣ ସୀମା ସୁଜନେ ଚିନ୍ତ ଗୁରୁପାଦ ତରିବ ବିଷୟ ପ୍ରମାଦ ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାಂ ସଂହିତାୟାಂ ବୈୟାସିକ୍ୟାಂ ନବମ ସ୍କନ୍ଧେ ଅମ୍ବରୀଶ ସମ୍ବାଦେ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ। ଶ୍ରୀ ଶୁକ ଉବାଚ ଏମନ୍ତ ବିଷ୍ଣୁର ବଚନେ ଦୁର୍ବାସା ଗମେ ତ ସମନେ ତକ୍ଷଣେ ଅମ୍ବରୀଶ ପାଦେ ପଡ଼ିଲେ ଜୀବନ ପ୍ରମାଦେ ଚରଣ ତଳେ ତାକୁ ଦେଖି ସମ୍ଭ୍ରମେ ଜୀବନ ଉପେକ୍ଷୀ ବିପ୍ର ଜୀବନ ରକ୍ଷା ଅର୍ଥେ କର ଅଞ୍ଜଳି ଦେଇ ମାଥେ ସୁଦର୍ଶନ ମୁଖ ଚାହିଁ ଡାକଇ କର ତ୍ରାହି ତ୍ରାହି ଭୋଚକ୍ର ତ ମହିମା ଯେତେ କେ ମୁଖେ କହିପାରୁ ତୋତେ ତୁ ଅଗ୍ନି ଆଦିତ୍ୟ ଯେ ସୋମ ସର୍ବଜ୍ୟୋତିଙ୍କ ସୁଖ ଧାମ ତୁ ଆପକ୍ଷିତି ବ୍ଯୋମ ରୂପୀ ନିଜ ପ୍ରକାଶେ ସର୍ବବ୍ୟାପୀ
सकल मंत्र इंद्रिगणे विराज पुरुष कारणे भोचक्र तोते नमस्कार स्वभावे तुझे शस्त्रवर विष्णुर निज प्राय तुही तो भाव केही न जाणई सकल शस्त्र तेज हरु तोर महिमा महामेरु तू लोकपाल सर्व आत्मा तू तेज पुरुष महात्मा तू सर्वधर्म कर्म हेतु अधर्म कूले धर्म केतु तू लोकपाल शुद्ध चेता मन हूँ व्यग्र बलवंता तोहर निज तेज त्रासे संसार घोर तमनासे श्रुति तो महिमा न जाने केवल प्रकाशे प्रमाणे हरि भक्तंक महिमा के कही पारे गुण सीमा सदय सदरूप तोर ब्रह्मा शिवंकु अगोचर दानव बळे भय करी तोते सृजिले नर हरि तू दैत्य बल मध्ये पशि सकल तेज तांक ध्वंसी असुर संगे तोर तेज देखि कंपिले ग्रहराज एणु जगत रक्षा अर्थे खल विनाशे धरि हस्ते तो बळे बळी गदाधर तू एबे मते रक्षा कर ए विप्रदेव कूले मोर एहा जीवन रक्षा कर मु जेबे दान यज्ञ करी स्वधर्म मार्गे व्रताचारी ब्राह्मण चरणे कमले जेबे सेवक मोर कूले से धर्मे जेबे मोर दीक्षा ए विप्र हेउ प्राण रक्षा जेबे गोविंद प्रिय मते मु समे देखे सर्वभूते ए मंत शुणिता वचन विष्णुर चक्र सुदर्शन तक्षणे निशाकर प्राय शीतल लागे विप्रदेहे दुर्वासा जीव को पाइला संतोषे चक्र को चाहिला चक्र को नमस्कार करी बोले नृपति कर धरी देख अनंत दासंकर महामहिमा अगोचर अपराध कले हे सहंती विष्णु को सर्वदेह चिंती साधु को त्याग कही नुहे हरि को देखे सर्वदेहे जाहार नाम श्रुति मात्रे दुरित नर होई गात्रे से तीर्थ पद दास जेते दुख नासंती ए जगते जेणु रखिलु मो जीवन तोर महिमा अति धन्य ए मंत विप्र मुख शुणी कपाळे देइबेनि पाणी बोले दुर्वासा मुख चाही हे विप्र मते कर त्राही तुझे अतिथि मोर कूले मिलिलु जीवन विकले पारणा भये मुगुपते अपराध कली दुष्ट चित्ते से अपराध मन धर पारणा मोर गृहे कर ए मंत राजार वचने पारणा कले तो समने कल्याण करी अम्बरीशे अनेक मनर हरसे तक्षणे शून्य मार्गे गले ब्रह्मार भुवने मिलिले कहिले अम्बरीश वाणी ब्रह्मा सहिते ताहा शुणी राजा को कले धन्य धन्य एबे तो शुण भोराजन ए अम्बरीश दंडधारी
ପୁତ୍ରକୁ ରାଜେ ରାଜା କରି। ହରି ଚରଣେ ମନ ଦେଇ ପଶିଲା ଘୋର ବନେ ଯାଇ। ପ୍ରାଣ ଛାଡ଼ିଲା ତପବଳେ ପଶିଲା ବିଷ୍ଣୁ ପାଦ ମୂଳେ। ହେ ଅମ୍ବରୀଶର ଆଖ୍ୟାନ ଯେ କରେ ଶ୍ରବଣ କୀର୍ତ୍ତନ। ହରି ଚରଣ ମନେ ଚିନ୍ତି ଅନ୍ତେ ସେ ଗୋବିନ୍ଦେ ପଶନ୍ତି। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ସୁଜନେ ଅମ୍ବରୀଶ ବାଣୀ ସଂସାରୋତ୍ତର ଏହା ଶୁଣି। इति श्रीमद्भागवते महापुराणे पारमहंस्यां संहितायां 82 नवमस्कन्धे अम्बरीशचरिते नाम पंचम अध्याय। षष्ठ अध्याय। श्रीशुक उवाच एबे हो शुण नरनाथ कहिबा वंशानुचरित। से अम्बरीश पुत्र तिनि विरूप केतु नाम घेने। शंभु तृतीय पुत्र नाम अशेष गुणे पुण्यधाम। विरूप पुत्र पृष्ठ दश रथितर ताहार वंश। से रथितर पुत्रिक उपाय कला जे अनेक। केवे हे पुत्र ता नहिला अंगिरा तुले विचारिला। बोइला मोर पत्नी गर्भे संतति कर तुम्भे भावे। क्षेत्रज पुत्र हेउ मोर अपुत्र दुख जाऊ पार। एमंते राजार बचने अंगिरा करी गर्भधाने। शतकुमार ब्रह्म तेजे जन्मिले अंगिराज बीर्जे। से पुणी क्षत्रिय होइले क्षत्रिय क्षेत्रे उपजिले। मनोरथिंकु नासा बिळे इक्ष्वाकु जनम लभिले। से इक्ष्वाकुर वंश जेते कहिबा शुण एक चिते। होइले सते कुमार ताहांक मध्ये वंशधर। विकुंठिनी में दंड नामे अति प्रशस्त गुण ग्रामे। एतिनि पुत्र आदि जेते राजा होइले जगते। पूर्वे जे पंच आर्यावर्ते राजा होइले तार पुत्रे। प्रथमे तार पंचविंश मध्यरे होइले 50। एमंते पुत्रे पुत्रे तार पृथ्वी भांगे नृपवर। हेला से नृपति केसरी तदन्ते शुण दंडधारी। इक्ष्वाकु पितृ श्राद्ध दिने विकुक्षिराई सन्निधाने। बोइला वन्य पशुगण मो पितृ श्राद्धर्थे आण। तक्षणे पिता आज्ञा पाई पशिला घोर बने जाई। शबर गण तोले लीला अनेक पशु बध कला। श्राद्धकु जेते योग्य मांस तहिर मध्ये कोशस। अरण्य पथ श्रम पाई क्षुधारे चाली न पारई। शशा गोटिए मात्र पड़ी अग्रे भक्षिला धर्म हुड़ी। शेषे जेतेक पशु थिला पिता समीपे ने
ଦେଇଦେଲା। ସେ ପୁଣି ବଶିଷ୍ଠଙ୍କୁ ରାଇ ଆନନ୍ଦ ମନରେ ବୋଲଇ, ଏ ପଶୁ ମାଂସେ ଶ୍ରାଦ୍ଧ କର, ଏ ମନ୍ତ ଶୁଣି ମୁନିବର। ବଶିଷ୍ଠ ରାଜା ବାକ୍ୟ ଶୁଣି, ସେ କଥା ଯୋଗ ବଳେ ଜାଣି। ବୋଇଲେ ରାଜା ମୁଖ ଚାହିଁ, ପ୍ରକ୍ଷଣେ ଯୋଗ୍ୟ ଏ ନୁହଇ। ଦେବତା ପିତୃ ଅର୍ଥେ ମାଂସ, ପ୍ରେମନ୍ତେ ଦେବା ଅବଶେଷ। ତୋର କୁମର କ୍ଷୁଧା ଅର୍ଥେ, ଶଶାଏ ଭକ୍ଷି ଲାଭ ନସ୍ତେ। ବନେ ଭକ୍ଷିଲା ଅଗ୍ରଭାଗ, ଏ ମାଂସ ଶ୍ରାଦ୍ଧେ ନୁହେଁ ଯୋଗ୍ୟ। ଏମନ୍ତ ଗୁରୁ ବାକ୍ୟ ଶୁଣି, କୋପେ ବୋଲଇ ନୃପମଣି। ଏ ପୁତ୍ର ପାପିଷ୍ଠ ପାମର, ଏହାକୁ ରାଜୁ କର ଦୂର। ତକ୍ଷଣେ ରାଜାର ବଚନେ, ପୁରୁ ବାହାର କଲେ ଜନେ। ଇକ୍ଷ୍ୱାକୁ ବିପ୍ରଙ୍କ ଚରଣେ, ସୁସେବା କଲା ଅନୁକ୍ଷଣେ। ଯୋଗରେ ଦେହ ତ୍ୟାଗ କଲା, ପରମ ବ୍ରହ୍ମେ ସେ ମିଳିଲା। ଭିକ୍ଷୁଖୀ ପିତୃ ମୃତ୍ୟୁ ପରେ, ପୁଣି ସେ ମିଳିଲା ରାଜ୍ୟରେ। ପୃଥିବୀ ଶାସନ ସେ କଲା, ଯଜ୍ଞେ ହରିଙ୍କୁ ଆରାଧିଲା। ଶଶାଦ ନାମ ତାର ଖ୍ୟାତ, ଜଗତେ ହୋଇଲା ବିଦିତ। ଶଶାଦ ପୁତ୍ର ପୁରଞ୍ଜୟ, ନାମ ତା ହୁଏ ଇନ୍ଦ୍ରବହ। ଯେଣୁ ଅଦ୍ଭୁତ କାର୍ଯ୍ୟ କଲା, କାକୁସ୍ଥ ନାମ ତା ହୋଇଲା। ଏମନ୍ତ ଶୁକ ବାକ୍ୟ ଶୁଣି, ବୋଲେ ପରୀକ୍ଷ ନୃପମଣି। କାକୁସ୍ଥ ନାମ ତାକେ ମନ୍ତେ, একথা কহ মুনি মতে। শ্রীশুক বাচ মুনি ବୋଲନ୍ତି ଶୁଣ ରାଏ, ଦେବ ଯେ ଅସୁରଙ୍କ ଭଏ। ଦେବ ଦାନବ କୃତ ଯୁଗେ, ଯୁଦ୍ଧ ଆରମ୍ଭ କଲେ ଆଗେ। ଗୁରୁଙ୍କୁ ପୁଛିଲେ ଗୁପତେ, ସଂଗ୍ରାମେ ଜିଣିବୁ କେମନ୍ତେ। ବୋଲଇ ଅଙ୍ଗିରା କୁମର, ପୁରଞ୍ଜୟକୁ ଯୋଦ୍ଧା କର। ତାର ନାରା ଚେରି ପୁଗଣେ, ଦେବେ ଭାଜିବେ ଘୋର ରଣେ। ତା ଶୁଣି ଦେବ ତୋଷ ହେଲେ, ପୁରଞ୍ଜୟକୁ ନିମନ୍ତ୍ରିଲେ। ସେ ପୁଣି ଦେବ ବାକ୍ୟ ଶୁଣି, କପାଳେ ଦେଇବେନି ପାଣି। ବୋଲଇ ଇନ୍ଦ୍ର କନ୍ଧେ ବସି, ସଂଗ୍ରାମ କରିବି ସାହସୀ। ନୋହିଲେ ଯୁଦ୍ଧ ନାହିଁ ମୋର, ଏମନ୍ତ ଶୁଣି ତା ଉତ୍ତର। ସ୍ୱୀକାର କଲେ ଦେବଗଣେ, ଇନ୍ଦ୍ର ମିଳିଲେ ତତକ୍ଷଣେ। ସଂଗ୍ରାମେ ବୃଷ ରୂପ ହୋଇ, ପୁରଞ୍ଜୟ କନ୍ଧେ ଆରୋହି। ସ୍ତୁତି କରଣେ ଦେବଗଣେ, ମିଳିଲେ ତାହାର ଚରଣେ। ଅଭେଦ ସେନା ଦେହେ ଭରି, ଧନୁ ନାରାଚ ହସ୍ତେ ଧରି। ନିର୍ଭୟ ଇନ୍ଦ୍ର କନ୍ଧେ ରହି, ତକ୍ଷଣେ ବିଷ୍ଣୁ ତେଜ ବହି। ପଶ୍ଚିମ ଦିଗେ ବେଗେ କଲା, ଅସୁର ଭୁବନେ ମିଳିଲା। ରୁନ୍ଧିଲା ଦେବଙ୍କର ରଥ, ଅଛିଦ୍ର ନବ ହେ ମରୁତ। ଦେବ ଦାନବ
হইলা লোমহরষণ অসুরে নানা শস্ত্র ধরি রহিলে সমর আবরি তাহার বাଣ অগ্নি প্রায়ে পড়িলা অସୁরଙ୍କ ଦେହେ ସମରେ ରହି ନ ପାରିଲେ ପଳାଇ ନିଜ ପୁରେ ଗଲେ ଅସୁର ବଳ ରଣେ ଜିଣି ସମରେ ଧନ ରତ୍ନ ଆଣି ଇନ୍ଦ୍ରଙ୍କୁ ଦେଇ ସର୍ବଧନ ତୋଷିଲେ ବିବୁଧଙ୍କ ମନ ଇନ୍ଦ୍ରାଦି ଦେବେ ବିଷ୍ଣୁ ବୋଲେ କାକୁସ୍ଥ ନାମ ତାକୁ ଦେଲେ ଏଣୁ ତା ନାମ ଭୋରାଜନ କହିଲୁ କଲୁ ଯେ ପ୍ରସନ୍ନ ତଦନ୍ତେ ଶୁଣ ଭୋରାଜନ ବଂଶାନ ଚରିତ ବିଧାନ ଅନେନା ପୁରଞ୍ଜୟ ସୁତ ପୃଥୁ ତାହାର ବୀର୍ଯ୍ୟ ଜାତ ତାର ତନୟ ବିଶ୍ୱଗନ୍ଧର ପୁତ୍ର ଚନ୍ଦ୍ର ତା ସୁତେ ଯୁବା ନାଶ ନାମ ଶ୍ରୀବନ୍ତ ତାହାର ନନ୍ଦନ ଶ୍ରୀବନ୍ତପୁର ଯେ ନିର୍ମାଇ ଶପଥ ଦୀପେ ରାଜା ହୋଇ ତାର କୁମର ବୃହଦଶ କୁବଳୟାସ ତାର ବଂଶ ଏକବିଂଶ ସହସ୍ର ସୁତ ତାଠାରୁ ହୋଇଲେ ସମ୍ଭୂତ ରାଜା ଉତ୍ତରଙ୍କର ହିତେ ପୁତ୍ରଙ୍କୁ ଘେନିଣ ସଙ୍ଗତେ ସେ ଧୁନ୍ଦୁ ସଙ୍ଗେ ରଣ କରି ରଣେ ତାହାର ପ୍ରାଣ ହରି ଧୁନ୍ଦୁ ଅସୁର ଯେଣୁ ବଧି ତେଣୁ ଧୁନ୍ଦୁମାର ପ୍ରସିଦ୍ଧି ଧୁନ୍ଦୁ ମୁଖରୁ ଅଗ୍ନି ଜ୍ୱାଳା ପ୍ରଚଣ୍ଡ ଭାବେ ସେ ଜଳିଲା କୁବଳୟାର ପୁତ୍ରଗଣ ସେ ତେଜେ ହୋଇଲେ ଦହନ ରହିଲେ ତିନି ଜଣ ଶେଷ ଦୃଢ଼ାସ କପିଳ ଭଦ୍ରାସ ଦୃଢ଼ାସ ତନୟ ହର୍ଯସ ନିକୁମ୍ଭ ତାହାର ଔରସ ନିକୁମ୍ଭ ପୁତ୍ର ବହୁଳାସ ଜଗତେ ଖ୍ୟାତ ତାର ଯଶ କୃପାସ ନାମେ ତାର ସୁତ ତାର ତନୟ ସେ ନ ଜିତ ତା ସୁତେ ଯୁବା ନାଶ ନାମେ କେବେ ନ ରହିଲା ଗ୍ରାମେ ଅପୁତ୍ର ଦୋଷେ ଦୁଃଖ ମନେ ମନ୍ତ୍ରୀ ସହିତେ ଗଲା ବନେ ସତେକ ପତ୍ନୀ ତାର ତୋଲେ ଋଷିଙ୍କ ଆଶ୍ରମେ ମିଳିଲେ ଦେଖି ସତେକ ତାର ନାରୀ ମୁନି ସକଳେ ଦୟା କରି ରାଜାର ପୁତ୍ର ଜନ୍ମର୍ଥେ ଯଜ୍ଞ କରାଇଲେ ସମସ୍ତେ କଳସେ ତୀର୍ଥ ଜଳ ଭରି ଗର୍ଭର ଅର୍ଥେ ମନ୍ତ୍ର ବାରି ଯଜ୍ଞଶାଳରେ ଘଟ ଥୋଇ ସକଳେ ନିଦ୍ରା ଗତେ ମୋହି ଏମନ୍ତେ ରାତ୍ରେ ଯଜ୍ଞଶାଳେ ରାଜା ତୃଷିତ ଅନ୍ତରାଳେ ସହି ନ ପାରି ତୃଷାରତେ ଜଳ କଳସ ଘେନି ହସ୍ତେ ଦେଖିଲେ ସକଳେ ଅଜ୍ଞାନ ତୃଷିତେ କଲେ ଜଳପାନ ଏମନ୍ତେ ପାହିଲା ରଜନୀ ନିଦ୍ରା ଉପେକ୍ଷୀ ସର୍ବମୁନି ଉଦୟ କାଳେ ମନ୍ତ୍ର ସ୍ମରେ କୁମ୍ଭ ଘେନିଲେ ବେନି
करे देखिले कुंभे जल नाही चकिते चौदिगे चाही बोलती पाई मने भ्रम के प्राणी कला एड़े कर्म मंत्री तपुंस बनबारी के पान कला तृषा भरी तक्षणे बेनी कर जोड़ी मुनिंक पाद तले पड़ी राजा बोलई मु अज्ञाने तृषार्त सिनी जल पाने शुणी ब्राह्मणे विस्मयी बोलिले देव माया एही प्राणी जे दई बधीन मायार बळे हत ज्ञान बोहिले राजा मुख चाही गर्भ धइलु एबे तू जीवन संभाळ एमंते गला केते काळ एमंते पुत्र जन्म काळे राजा उदरे बाहुबळे दक्षिण कुक्षी बिदारिला तक्षणे भूमि रे पड़िला राजा न मला पुण्य बळे देखंती उभारी सकळे कांदई क्षीर पानर्थे ता देखी इंद्र दया चित्ते बोलई विष्णु को नाही राजार स्तन जुग नाही क्षुधारे लडू अछि क्षीर एमंत बोली निज कर अंगुली तार मुखे देला तक्षणे क्षुधा ता हरिला इंद्र बोइले ताकु चाही होइली तोहर मुधाई तुझे होइलु बलवंता तेणु तो नाम मानधाता से पुणी चक्रवर्ती होई पाळई सप्त दीपामही इंद्र ताहाकु बर देले अजय हुओ शिवइले से पुणी निज तप बळे अवनी पाळई निश्चळे ताहार जेते शत्रुगण भये पड़ांती छाड़ी रण एणु से निज तेज धाम पाइला शत्रु जित नाम रावण आदि रिपु जेते त्रासंती तावसिला पथे एमंते जुग नाश बला अनेक दिन राज्य कला तारी पुनाही शयळे बसिला विष्णु तेज बळे अनेक दान पुण्य कला विष्णु को यज्ञ से तसिला जे हरि सर्वदेवमय सर्वे बसंती जार देहे से हरि यज्ञ तोष करी सुखे पाळई वसुंधरी सूर्यर तेज जेते दूर पवन सेठारे संचार मांधाता तेते दूर राजा सर्वे करंती ताकु पूजा से पुणी सस बिंदु घरे कन्या लभिला स्वयंवरे से कन्या इंदुमती नाम रूपरे अटे अनुपम ताहार गर्भे पुत्र तिनी जन्मिले विष्णु तेज घेनी पुरुकुत्स जे अम्बरीश
ଏ ଆଦି ମୁଚୁ କୁନ୍ଦ ଶେଷ ହୋଇଲେ ପଞ୍ଚାଶ ଦୁହିତା ଉତ୍ପତ୍ତି କଲା ମାନଧାତା ଯେ କନ୍ୟା ଗଣଙ୍କ ବ୍ୟବସ୍ଥା ଶୁଣ ପରୀକ୍ଷ ପୁଣ୍ୟବନ୍ତା ବିବାହ କଲେ କନ୍ୟାଗଣ ସେ କଥା ଏକ ମନେ ଶୁଣ ସୌଭରି ଋଷି ବୃନ୍ଦାବନେ କାଳିନ୍ଦୀ ଜଳେ ଯୋଗ ଧ୍ୟାନେ ତପ କରନ୍ତି ଦୃଢ଼ ଚିତ୍ତେ ଏମନ୍ତେ କିଛି କାଳ ଅନ୍ତେ ସମାଧି ଭାଜିଲା ଚଞ୍ଚଳେ ସ୍ଥିରେ ଚାହିଁଲେ ନଦୀ ଜଳେ ଦେଖିଲେ ମତ୍ସ୍ୟ ଗଣ ମଧ୍ୟେ ରୋହିତ ଖେଳ ଆନନ୍ଦେ ବାଳକ ମାନେ ତା ସଙ୍ଗରେ କ୍ରୀଡ଼ନ୍ତି ପୁଷ୍ପ ପୁଚ୍ଛ ଶିରେ ଏମନ୍ତ ହୋଇ ପ୍ରତିଦିନେ ଖେଳନ୍ତି ମୁନି ସନ୍ନିଧାନେ ସୌଭରି ମୁନି ତାହା ଚାହିଁ ଲାଳସ ଚିତ୍ତେ ବିଚାରଇ ଦେଖ ଏ ରୋହିତର ଭାଗ୍ୟ କୁଟୁମ୍ବ ମଧ୍ୟେ ସୁଖ ଭୋଗ ମୁଁ ଏବେ କରି ଗୃହାଶ୍ରମ ସାଧିବି ଗୃହ ମେଧି ଧର୍ମ ଏତେ ବିଚାରି ତପ ଛାଡ଼ି ଗୃହ କରଣେ ଚିତ୍ତ ବଢ଼ି ମାର୍ଗେ ଚଳନ୍ତେ ସେ ବିଚାରି ବିବାହ ଅର୍ଥେ ମନ ଧରି ଗୃହସ୍ଥ ଧର୍ମ ନୁହେଁ ଭଲେ ଦାରା ପରିଗ୍ରହ ନ କଲେ ଏତେ ବିଚାରି ଦୃଢ଼ ଚିତ୍ତେ ମିଳିଲେ ନୃପତି ଅଗ୍ରତେ ମୁନି ଆଗମ ରାଜା ଦେଖି ଉଠିଲେ ଆସନ ଉପେକ୍ଷି ଅତିଥି ମତେ ପୂଜା କଲା ଆସନ ଦେଇ ବସାଇଲା ବିନୟ ଭାବେ ପୁଚ୍ଛା କରି ତା ଜାଣି ମୁନି ସୌଭରି କହିଲେ ରାଜା ମୁଖ ଚାହିଁ ବିଭା କରାଅ ମୋତେ ତୁହି ଗୃହେ ଜନ୍ମିଲା ମୋର ମନ କନ୍ୟାଏ ମୋତେ ଦିଅ ଦାନ ମୋହର ସନ୍ତତି ହୋଇଲେ ସ୍ୱଧର୍ମ ରଖିବୁ ତୁ ଭଲେ ଏମନ୍ତ ମୁନି ମୁଖ ଶୁଣି ରାଜା ବିଚାରେ ମନେ ଗୁଣି ବୃଦ୍ଧଙ୍କ ମଧ୍ୟେ ଅତି ବୃଦ୍ଧ ଗୃହ କରଣେ କଲା ସଧ ମୋର ଦୁହିତା ଅତି ସୁଖୀ ଏହାକୁ ଦେଲେ ହେବ ଦୁଃଖୀ ନ ଦେଲେ ମୋର ଭଲ ନାହିଁ ଏତେ ବିଚାରି ମୁନି ଚାହିଁ ବୋଲ ଇସିରେ କର ଦେଇ ଭୋମୁନି ଶୁଣ ଯାହା କହି 50 କନ୍ୟା ଅଛି ମୋର ଅନ୍ତପୁରକୁ ବିଜେ କର ଯେ କନ୍ୟା ତୁମ୍ଭଙ୍କୁ ବରିବ ସମତେ କରି ପ୍ରିୟ ଭାବ ସେ କନ୍ୟା ଦେବି ନିଶ୍ଚୟ ମୋହି ଏମନ୍ତ ରାଜା ସତ୍ୟ ପାଇ ମୁନି ଉଠିଲେ ତୋଷ ହୋଇ ତକ୍ଷଣେ ଅନ୍ତପୁରେ ଯାଇ ଦ୍ୱାରପାଳଙ୍କୁ ରାଜା କହି ବୋଇଲା ଘେନି ଯାଅ ତୁହି ଯେ କନ୍ୟା ବରିବ ଏ ବର ଦେବଇ ସତ୍ୟ ଏ ମୋହର ଦ୍ୱାରପାଳର ହସ୍ତ ଧରି ପୁରେ ପ୍ରବେଶ ସୌଭରି ମିଳିଲେ କନ୍ୟାଙ୍କ ମନ୍ଦିରେ
রূপে কন্ধর্প তেজ গঞ্জে জগন্মোহন তেজ পুঞ্জে কন্যাକୁ ଚାହିଁ ଦ୍ୱାରପାଳ ଅଙ୍ଗୁଳି ସଂକେତ କପୋଳ ବୋଲୋଇ କନ୍ୟା ମୁଖ ଚାହିଁ ତୁମ୍ଭର ପିତା ଆଜ୍ଞା ପାଇ ସଙ୍ଗତେ ଆଣି ଅଛୁ ବର ଯାହାର ଇଚ୍ଛା ତୁମ୍ଭେ ବର একই কন্যা দেবে দান অধিকে নাহি প্রয়োজন কন্যায় তার মুখ চাহি নয়ন পিছা ন চড়ই সর্বে ইচ্ছন্তি তার সঙ্গ অনল যে সনে পতঙ্গ এক আরেক আগ হই बोलंती मोर बर एही मुहि बरिली आगे बर निश्चय स्वामी मोर एमंते को आरे बारे मुनि को बरिले आनंदे तक्षणे द्वार पाळ गला नृपति आगे जणाइला बोलोई विधातार माया के अन्य करी पारे ताहा दैव बल आकर्षणे सर्वे बरिले बरपणे शुणी ताहार मुखबाणी संभ्रम चित्ते नृपमणि आनंदे कन्या दान कला अनेक যৌতুক দেলা 50 কন্যা বিবাহ করি পুরু বাহার সৌভরি সম্পদ সিদ্ধি যোগ বলে গৃহস্থ আশ্রম নিশ্চলে নানা প্রকারে ভোগ কলে অনেক পুত্র নাতি তুলে যে ভোগ কল্পে তাঙ্ক মনে তক্ষণে মিলি সন্নিধানে দিগপালঙ্ক ভোগ আদি অতুল্য মূল্য প্রসিদ্ধি এমন্ত ভোগ অনুদিনে বিহার পুষ্পিত কাননে এমন্তে ভোগ কাল গলা বৈরাগ্য মনে উপজিলা নিজ কপালে হস্ত মারি তাপে বলন্তি সৌভরি দৈব বল দেখ মতে তপ মু কলি মোক্ষ অর্থে জলে অনাই মিন বসে জ্ঞান হারিলি সঙ্গ দোষে এবে মু লোভিলি অনেক নিশ্চয় মু পড়িবি নরক এমন্ত বিচারি একান্তে তক্ষণে পশিলা বনস্তে পত্নী সমেতে তপদাহী অন্তে লোভিলে ভাবগ্রাহী बोलोई दास जगन्नाथ नवम स्कंधे भागवत कहिले आत्महिते वाणी एणे भकत परमाणी नवमे वंशानुचरित कहिले द्विज जगन्नाथ। इति श्रीमद्भागवते महापुराणे पारमहंस्यां संहितायां 82 नवमस्कन्धे सौभरी ऋषिचरिते नाम 6 अध्याय।